ନମସ୍କାର, ଜୟ ଜଗନ୍ନାଥ। ମୋ ନାତୁଣୀର ଆଜି ବାର୍ଥଡେ। ଆସନ୍ତୁ, ଆମେ କେଉଁଠିକି ସେଲିବ୍ରେସନ୍ କରିବାକୁ ଯାଉଛୁ, ଆପଣ ଦେଖିବେ। ଦେଖନ୍ତୁ, ଏଇ ହେଲା ମୋ ନାତୁଣୀ। ତା ମା ତାକୁ ସଜ କରିଦେଇଛି। ସଜ ହେଇକିରି ଘରେ ବୁଲୁଛି। ତାର ଆଜି ବାର୍ଥଡେ। ଦେଖନ୍ତୁ, ଆଉ ଏବେ କାର୍ ଆସିଲାଣି, ଆମେ ବାହାରିଲୁଣୁ ଆଉ ଯାଉଛୁ। ଦେଖନ୍ତୁ, କାର୍ ଆସିଲାଣି, ଆମେ ଯାଉଛୁ। ମୋ ପୁଅ, ମୋ ଝିଅ, ମୋ ନାତୁଣୀ ସବୁ ମିଶିକି ଯାଉଛୁ ଗୋଟେ ସିକ୍ରେଟ୍ ଜାଗାକୁ। ସେଠି ପହଞ୍ଚିଲେ ଆପଣ ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛୁ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁଣୁ ଆମର ସେ ଡେଷ୍ଟିନେସନରେ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁଣୁ ବାର୍ବିକ୍ୟୁ ନେସନରେ। ଆମର ସରପ୍ରାଇଜ୍ ଥିଲା। ଆଗକୁ କ'ଣ ଡିସ୍ ସବୁ ଅଛି, କ'ଣ ସବୁ ହେଉଛି ଭିତରେ, ସବୁ ଆପଣ ଦେଖିପାରିବେ। ଆଉ ଏବେ ବାର୍ବିକ୍ୟୁ ନେସନରେ ଗୋଟିଏ ଇଭେଣ୍ଟ ଚାଲିଛି, ଯେଉଁଟାକି ଦକ୍ଷିଣ ଆଫ୍ରିକାରୁ ଇନ୍ସପାୟାର ହେଇଛି, ଯାହାର ନାଁ ହେଲା ହକୁନା ମଟାଟା, ଯାହାର ମାନେ ହେଲା ସମସ୍ତଙ୍କୁ welcome କରାଯାଏ। ଆରେ ଦେଖନ୍ତୁ, ଆମେ କଥାବାର୍ତ୍ତା ହେବା ଭିତରେ କେତେବେଳେ ରେଷ୍ଟୁରାଣ୍ଟ ଭିତରକୁ ଆମେ ପ୍ରବେଶ କଲୁଣୁ। ଏବେ ସେମାନେ ଆମକୁ ଟେବୁଲ ଦେଖେଇଦେଲେ। ଆମେ ସେ ଟେବୁଲ ଉପରେ ସମସ୍ତେ ବସିଲୁଣୁ। ବସୁ ବସୁ ଆମକୁ ସର୍ଭ କଲେ ସେମାନେ କ୍ରିସ୍ପି କର୍ନ, ଚିଙ୍ଗୁଡ଼ି, ଚିକେନ, ମାଛ, ଯେଉଁଟାକି ବାର୍ବିକ୍ୟୁ ଷ୍ଟାଇଲରେ ମାନେ ବନା ହୋଇଥିଲା। ତା ଭିତରେ ଯେଉଁ ମାନେ ଚିଙ୍ଗୁଡ଼ିଟା ମୋର ମାନେ ଫେଭରାଇଟ୍। ପୋଦିନା ଚଟଣି ଲଗେଇ ଖାଇବାକୁ ମୋତେ ବହୁତ ମାନେ ଭଲ ଲାଗେ। ଆପଣଙ୍କ ଆଗରେ ଯେଉଁ ଏଗୁଡ଼ା ଦେଖୁଛନ୍ତି, ସେଗୁଡ଼ା ସବୁ ପନିର, ଚିଙ୍ଗୁଡ଼ି, ମାଛ, ସପୁରୀ, ବିଭିନ୍ନ ପ୍ରକାର ସବୁ ପୋଡ଼ା ଆଇଟମ୍ ସବୁ ପୋଦିନା ଚଟଣି ଲଗେଇ ଖାଇବାକୁ ବହୁତ ଟେଷ୍ଟ ଲାଗୁଛି। ଏଇ ଭିତରେ ଆମର ଦୁଇଟା ଡ୍ରିଙ୍କ ପଳେଇ ଆସିଲା। ଗୋଟେ ଥିଲା ଲେଡି ଇନ୍ ରେଡ୍, ଆଉ ଗୋଟେ ଥିଲା ବ୍ଲୁ ଲାଗୁନ୍। ମୋ ନାତୁଣୀ ବି ଭାରି ଏନ୍ଜୟ। ଆପଣ ଜାଣିଛନ୍ତି ଆଜ୍ଞା, ମୋ ନାତୁଣୀ ବି ପ୍ରବଳ ଖାଦ୍ୟପ୍ରିୟ ମୋରି ଭଳି। ମୋ ପୁଅର ଚିହ୍ନା ହୋଇଥିବାରୁ ସେମାନେ ଆମ ଡିମାଣ୍ଡରେ ଏକ୍ସଟ୍ରା ଲେଗ୍ ପିସ୍ ବି ଆଣିକି ଦେଇଥିଲେ ଆମକୁ। ଲେଡି ଇନ୍ ରେଡ୍ ଭାରି ଭଲ ଲାଗିଲା, କିନ୍ତୁ ମୋ ନାତୁଣୀକୁ ଏତେ ଖାସ୍ ଲାଗିଲାନି। ଆପଣ ବି ଭିଡ଼ିଓ ଦେଖି ଜାଣିପାରୁଥିବେ, ସେ କେମିତି ନାକ ଟେକୁଛି, ଏମିତିକି ବି ମାନେ ପାଟିରୁ କାଢ଼ି ଦେଉଛି। ହେ କେମିତି ପାଟିରୁ କାଢ଼ିବ ଏଇନି? ହଁ, ପାଟିରୁ କାଢ଼ିଦେଲା, ଦେଖିଲେ ତ? ଦେଖନ୍ତୁ, ତଥାପି ସେ ଲାଷ୍ଟକୁ ଟିକେ ପିଇଲେ। ଆମକୁ ସବୁ ଦେଖିକି ବହୁତ ଖୁସି ଲାଗିଲା। ବର୍ତ୍ତମାନ ଆମର ଷ୍ଟାର୍ଟର ସରିଗଲା ପରେ ଆମେ ଆସିଗଲୁ ମେନ୍ କୋର୍ସ ଆଡ଼େ। ଏମାନଙ୍କ ମେନ୍ କୋର୍ସରେ ବହୁତ ଭେରାଇଟି ଥିଲା, ଯେମିତିକି ଚିକେନ ବିରିୟାନୀ, ଭେଜ୍ ବିରିୟାନୀ, ମଟନ୍, ଚିକେନ, ମାଛ, ଅଣ୍ଡା, ଚାଇନିଜ୍ ଆଇଟମ୍, ସାଲାଡ଼ ଆଇଟମ୍, ଏମିତିରେ କି ଚାରିପଟ ଆଇଟମ୍ରେ ମଧ୍ୟ ବହୁତ ଭେରାଇଟି ଥିଲା, ଯେମିତିକି ଚାଟ୍, ଗୁପଚୁପ୍, ବର୍ଗର, ପାସ୍ତା, ସ୍ୟାଣ୍ଡୱିଚ୍, ସୁପ୍, ପାଓଭାଜି। ମୋତେ ସବୁବେଳେ ବାର୍ବିକ୍ୟୁ ନେସନରେ ଏଇ ଏମ୍ବିଏନ୍ସଟା ବହୁତ ଭଲ ଲାଗେ। ଆପଣ ନିଜେ ଦେଖୁନାହାନ୍ତି, କେତେ କେତେ ଲୋକ ଏଠି ସବୁ ଏନ୍ଜୟ କରିବାକୁ ଆସୁଛନ୍ତି। ପାର୍ଟି ଏନ୍ଜୟ କରିବା ଲାଗି ୟାଠୁ ଆଉ ଭଲ ଜାଗା କେଉଁ ଜାଗାରେ ନାହିଁ। ଏ ଭିତରେ ମୁଁ ପ୍ଲେଟ୍ ବାଛିକି ନେଇ ଆସିଲି, ଯେଉଁଥିରେ ଥିଲା ଭାତ, ମଟନ୍, ଅଣ୍ଡା, ପାସ୍ତା, ପାମ୍ପଡ଼, ମସରୁମ୍ ଓ ମକାର ଗୋଟେ ମାନେ ୟୁନିକ୍ ତରକାରୀ। ଦେଖନ୍ତୁ, ମୁଁ ଏବେ ଚାଖିକିରି କହିବି କେମିତି ଲାଗୁଛି। ଓହୋ, କେତେ ଟେଷ୍ଟି! ମୋତେ ଶାନ୍ତି ଲାଗୁଛି ଖାଇବାକୁ, ପୁରା ଫାଣ୍ଟାଷ୍ଟିକ୍। ଏବେ ଆସିଗଲା ଡିଜର୍ଟର ଟାଇମ୍। ଦେଖନ୍ତୁ, କେତେ ପ୍ରକାରର ସବୁ ମିଠା ଆଇଟମ୍ ସବୁ, ଆଇସ୍କ୍ରିମ୍, କୁଲଫି ଆଉ ମଲାଇ, ମାନେ ବହୁତ ପ୍ରକାରର ଆଇଟମ୍। ଦେଖନ୍ତୁ, ମୁଁ ତା ଭିତରୁ ପାନ, ଚକୋଲେଟ୍ ଆଉ ରାବିଡ଼ି ଫ୍ଲେଭରର କୁଲଫି ଖାଇଲି। ତା ସହିତ ଗୁଲାବଜାମ, ହାଲୁଆ ଖାଇକି ମୋ ପାର୍ଟିକୁ ଏଣ୍ଡ କଲି। ଫାଇନାଲି ପାର୍ଟି ଏଣ୍ଡ ହେଲା। ଏବେ ଆମ ନାତୁଣୀର ବର୍ଥଡେ ସେଲିବ୍ରେଟ୍ କରୁ। ଏବେ ତାର କେକ୍ ଆସିଗଲା। ଦେଖନ୍ତୁ, ଏବେ ଆମେ ତାର କେକ୍ କଟ୍ କରିବୁ। ଏବେ ଦେଖନ୍ତୁ, ସେ କେତେ ଖୁସି ଅଛି, ତାର କେକ୍ କଟ୍ ହେଉଛି। ଦେଖନ୍ତୁ, ସେଠି ଯେତେ ୱେଟର୍ ଥିଲେ ସମସ୍ତେ ତାଳି ମାରିଲେ। କେକ୍ କଟ୍ ହେଲା, ମୋ ନାତୁଣୀ ବହୁତ ଖୁସି ଅଛି। ଏବେ କେକ୍ କଟ୍ ହେଲା ପରେ ତା ମା ତାକୁ କେକ୍ ଖୁଆଇଦେଲା। ମୁଁ ବି ତାକୁ କେକ୍ ଖୁଆଇକି ଆଶୀର୍ବାଦ କଲି। ତା ମାମୁଁ ବି କେକ୍ ଖୁଆଇଦେଲା ଆଉ ବହୁତ ଖୁସି ହେଲା ଆମ ନାତୁଣୀ। ଏନ୍ଜୟ କରିସାରିଲା ପରେ ଆମେ ସମସ୍ତେ ଘରକୁ ଫେରି ଆସିଲୁ। ତ ଏମିତି ଥିଲା ମୋ ନାତୁଣୀର ଜନ୍ମଦିନ। ଏବଂ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିହାତି କରନ୍ତୁ।